କଂଗ୍ରେସ ଟିମ୍ କହିଲେ ତ ସେ ତଦନ୍ତ କରୁଛନ୍ତି, ଜଣେ ସିଟିଂ ଜଜଙ୍କୁ ଦିଆଯାଇଛି, ଆଉ ସେ ତଦନ୍ତ କରନ୍ତୁ, ଯାହା କିଛି ଧରା ପଡ଼ିବ କରିକି ନ୍ୟାୟ ମିଳିବ, ଏତିକି ସେ କହିଲେ। ଆଉ ଇଏ ବିଜେପି କହୁଛନ୍ତି ଯେ ଆସିକି ଯେ ଯେହେତୁ ମନ୍ତ୍ରୀ ଇସ୍ତଫା ଦେଲେନି, ଆଉ ତାଙ୍କର ତ ସେ ସଂସ୍ଥା SID ସେ ନିରପେକ୍ଷ ଭାବେ ତଦନ୍ତ କରିପାରିବନି, ସେଥିପାଇଁ ଆମେ CBI ତଦନ୍ତ ପାଇଁ ଉପରେ ଯାଇକି ଦିଲ୍ଲୀ ଦରବାରରେ ଦାବି କରିବୁ, ଏବଂ CBI ତଦନ୍ତ ନିରପେକ୍ଷ ତଦନ୍ତ କରି ପରିକି ନ୍ୟାୟ ଦେବା ପାଇଁ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ ବୋଲି ସେ ଆମକୁ ଭରସା ଦେଇକି ଯାଇଛନ୍ତି।